ଆପଣ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ କି? କେଶ ଝଡ଼ୁଛି, ପେଟର ଚର୍ବି କମୁନାହିଁ ଏବଂ ମୁହଁରେ ଚମକ ରହୁନାହିଁ। ଯଦି ଏହି ସବୁ ପ୍ରଶ୍ନର ଉତ୍ତର ହଁ, ତେବେ ଆପଣଙ୍କ ରୋଷେଇ ଘରେ ଥିବା ଏହି ଯାଦୁକରୀ ପତ୍ର ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ପ୍ରତିଦିନ ବ୍ୟବହୃତ ଏହି ସବୁଜ ପତ୍ର କେବଳ ସ୍ୱାଦିଷ୍ଟ ନୁହେଁ, ଏହା ସ୍ୱାସ୍ଥ୍ୟରେ ମଧ୍ୟ ଧନୀ। ଆପଣ କ'ଣ ଜାଣନ୍ତି? ଭୃଷଙ୍ଗ ପତ୍ର ମଧୁମେହ, କେଶ ଝଡ଼ିବା ଏବଂ ସମସ୍ତ ପେଟ ସମସ୍ୟାର ଉପଚାର। ଏହା ଶୁଣିବାକୁ ସହଜ ଲାଗୁଥାଇପାରେ, କିନ୍ତୁ ଏହାର ଉପକାରିତା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେଶ ପାଇଁ ଲାଭଦାୟକ। ପ୍ରଥମେ ଯେଉଁମାନେ ନିଜ କେଶ ବିଷୟରେ ଚିନ୍ତିତ ସେମାନଙ୍କ ପାଇଁ ଭୃଷଙ୍ଗ ପତ୍ର କେଶ ଝଡ଼ିବାକୁ ରୋକେ, ଧଳା କେଶର ସମସ୍ୟାକୁ କମ୍ କରେ ଏବଂ କେଶକୁ ଘନ ଓ ଚମକଦାର କରେ। ହଜମରେ ସହାୟକ। ଭୃଷଙ୍ଗ ପତ୍ର ପାଚନ ଶକ୍ତିକୁ ଉନ୍ନତ କରେ ଏବଂ କୋଷ୍ଠକାଠିନ୍ୟ, ବଦହଜମି, ଗ୍ୟାସ୍ ଭଳି ସମସ୍ୟାରୁ ମୁକ୍ତି ଦିଏ। ମଧୁମେହ ନିୟନ୍ତ୍ରଣରେ ସହାୟକ। ଭୃଷଙ୍ଗ ପତ୍ରର ନିୟମିତ ସେବନ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ୍ ହ୍ରାସ କରେ। ଏହା ଶରୀରରେ ଖରାପ କୋଲେଷ୍ଟ୍ରଲ୍ LDLକୁ ହ୍ରାସ କରି ହୃଦୟକୁ ସ୍ୱାସ୍ଥ୍ୟ ରଖିବାରେ ସାହାଯ୍ୟ କରେ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ସଂକ୍ରମଣରୁ ରକ୍ଷା କରେ। ଚର୍ମ ପାଇଁ ଲାଭଦାୟକ। ଭୃଷଙ୍ଗ ପତ୍ରର ସେବନ କିମ୍ବା ପ୍ରୟୋଗ ଚର୍ମକୁ ଉଜ୍ଜଳ କରେ ଏବଂ ଦାଗ ଦୂର କରେ। ଦୃଷ୍ଟିଶକ୍ତି ଉନ୍ନତ କରେ। ଭୃଷଙ୍ଗ ପତ୍ରରେ ଭିଟାମିନ୍ A ଥାଏ, ଯାହା ଦୃଷ୍ଟିଶକ୍ତି ବଜାୟ ରଖିବାରେ ସହାୟକ ହୁଏ। ଓଜନ ହ୍ରାସରେ ସାହାଯ୍ୟ କରେ। ଏହା ଶରୀରରେ ଚର୍ବି ଜମା ହେବାକୁ ରୋକେ ଏବଂ ମେଟାବଲିଜିମ୍ ତ୍ୱରାନ୍ୱିତ କରେ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। କର୍କଟ ରୋଗରୁ ସୁରକ୍ଷା। ଭୃଷଙ୍ଗ ପତ୍ରରେ କିଛି ଏପରି ଉପାଦାନ ରହିଛି ଯାହା ଶରୀରକୁ କର୍କଟ ଭଳି ଗମ୍ଭୀର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେବେ ତୁମେ ଦେଖିଲ କି ଏହି ଛୋଟ ପତ୍ରଟି କେତେ ଆଶ୍ଚର୍ଯ୍ୟଜନକ? ଏହାକୁ ତୁମର ଖାଦ୍ୟରେ ସାମିଲ କର। ଆଉ ହଁ, ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କର। ତୁମେ ଆଉ କେଉଁ ପ୍ରକାର ସ୍ୱାସ୍ଥ୍ୟ ଟିପ୍ସ ଜାଣିବାକୁ ଚାହୁଁଛ ଆମକୁ କମେଣ୍ଟ ମାଧ୍ୟମରେ କୁହ।